ଗୋଟେ ବାଜି ଗଲାଣି, ଆଉ ଆମର ତ ମୁଗ ଡାଲମା ହେଇଗଲାଣି, ଆଉ ବୋଉ ଏବେ ଏଠି ମଟନ କରୁଛନ୍ତି। ମଟନ ମୁଗ ଡାଲମା ସରିଲାଣି, କିନ୍ତୁ ସିଟି ଖୋଲିଲା ପରେ ତାକୁ ବଘରା ହବ। ସେପଟେ ମଟନ ଚାଲିଛି, କଥା ଚାଲିଛି ଏଠି। नमस्कार, जय जगन्नाथ। आशा करूँ समस्ते भल थे। आज हूँ संडे, आउ संडे तो आज ननवेज बारी, तो मैडम मैंने सब कटाकटी लग पड़ी। आउ मटन टा नहीं आटन आसिक थुआई, जस्ट आज मामा करेंगे मुग मटन आउ मटन करी, तो दी प्रकार आज रोष हबार अच्छी। तो हेले भाउज कि ना राधा देख देख राधा देख तो कि ना पाटा खाइब मटन खाली झोल टे खाइब बोले झोल भी खाइब आओ राधा भाई कौन अच्छे ना पोटल तरकारी भाज नॉनवेज स्टार्ट करिवा। देखु आज मटन पाई पूरा कटाकटी चलती। एटा हम मुग मटन, एटा हम मटन मसला, दि प्रकार आइटम आज हम। चिंगुड़ी तू करू मटन मसला, बो कर मुग मसला, मुग मटन चलतु। आज तो पूरा संडे, आज पूरा संडे आम पूरा जमी हो पूरा गोपाल मटन को। आज मटन मुग तरकारी तापर मटन मसला, तो ये पूरा प्रिपेरेसन चलती। देखो आज के कौन हो पूरा बबल, मत लगुच पूरा अलग प्रकार टेस्ट आसवर अच्छे। गुनुचुन शोचना कौन कर गुनुचुन से पड़े भाउज समय सांगे खेलुं, भाई भी तले अच्छा। तो ये तो उपरे मामा आ चुंगुड़ी मुँह अच्छू, आम रोसे कर सारापर खिया पिया हम। ये छुआ दायित्व सब भाउज बुझुं। चलो रेसीपीटा के कौन हो टोटाल रेसीपीटा देखा। गोटे के जी मटन ये तो छोट छोट कि सॉफ्ट पीस बाहर करदे डालमा पे, तो कलिजा सब पकईदे मुग मटन रे, चर्बी कि नवा कि सॉफ्ट मांस नवा डालमा पे, छोट छोट किमा पीस करदे काम तरो थंडा तो हम खाई ना बापा कहते घंटे लगे तो आज मुग मटन स्पेशल तैयारी करेंगे, बहुत तैयारी करेंगे। तो केमती तैयारी हो ची, कौन कौन सामग्री ना हो ची, चलो तो जीवा बहु पचेरी बा। मुग मटन तो मुग मटन कर
ମସଲା ପ୍ରେସର୍ କୁକର୍ରେ ଫାଷ୍ଟ ତେଲ ପକାହେଲା, ତେଲ ପରେ କିଛି ଚିନି ପଡ଼ିଲା, ତ କଲର୍ଟା ଭଲ ଆସିବ। ଗୋଟା ମସଲା, ପିଆଜ କିଛି ପଡ଼ିଲା, ପିଆଜଟା ଭଜା ହେବ ବହୁତ ଭଲ ଭାବରେ। କିଛି ପିଆଜଟା ନାଲି ପଡ଼ିଗଲେ ସେଥିରେ ମକର ପଡ଼ିବ, ପିଆଜ କଞ୍ଚା ଲଙ୍କା ପଡ଼ିଛି। ବୋଉ ଆଜି କରୁଛନ୍ତି ସ୍ପେଶାଲ ମୁଗ ମଟନ, ତ ଦେଖିବା ଟେଷ୍ଟ କେମିତି ହେଉଛି, ହୋପ୍ସ ତ ଭଲ ହେବ। ଅଦା ରସୁଣ ପେଷ୍ଟ କିଛି ପଡ଼ିଲା, ମାନେ ପୁରା ବହୁତ ଅଳ୍ପ, ପୁରା ଅଳ୍ପ ଟିକିଏ ଅଦା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ପେଷ୍ଟ ହେଇଥିଲା, ତ ତାକୁ ପଡ଼ିଲା। ଆଉ ବାକି ଯାହା ରହିଲା ମଟନରେ ପଡ଼ିବ, ମଟନ ମସଲା ଆଜି ହେବ। ତ ମସଲା ଟିକିଏ କଷି ହେଇକି ତେଲ ବାହାରିଗଲେ ତାପରେ ସେଥିରୁ ଆମେ ମଟନ ପକାଇବା। ଏବେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, ଏବେ କିଛି ପାଣି ଆଡ଼ କରିବା। ତ ମସଲା ତ ହେଇଆସିଲାଣି, ଟିକିଏ ଟିକିଏ ପାଣି ଦେଇକି ଆମେ ତାକୁ ଭଲ ଭାବରେ କଷିବା। ତ ମସଲାରୁ ତେଲ ବାହାରି ସାରିଲା ପରେ ସେଥିରେ ଅଳ୍ପ ଟିକିଏ ମଟନ କିମା ହେଇକି ରହିଥିଲା, ତ ସେ ମଟନକୁ ପକାଇକି ଫାଷ୍ଟ କିଛି କଷିବା। ମଟନ ତ ହେଇଆସିଲାଣି, ତ ମଟନକୁ ବି କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ। ତ ତାପରେ ସେଥିରେ କିଛି ଲୁଣ ଆଡ଼ କରିବା, ତାପରେ କିଛି ପରିବା ଯାହା ସବୁ କଟା ହେଇକି ରଖାଇଥିଲା ସବୁ ପରିବା ଆଡ଼ କରିଦେବା। ସେଥିରେ ସାରୁ, ପୋଟଳ, କାଙ୍କଣ, ଆଳୁ, କଖାରୁ, ଭଣ୍ଡା, ଗାଜର ସବୁ ଆଡ଼। ତାପରେ କିଛି ଯେଉଁ ଆମେ ଡାଲି ବତୁରେଇଥିଲେ ମୁଗ ଡାଲି, ତାକୁ ଫାଷ୍ଟ ତେଲରେ ଟିକିଏ ଭଜା ହେଲା, ତ ତାପରେ ତାକୁ ଧୁଆ ହେଇକି ରଖା ହେଇଥିଲା, ତାକୁ ଆଡ଼ କରିବା। ଆଡ଼ କରିସାରିଲା ପରେ ତାକୁ ଭଲ ପାଣି ଦେବା, ତାପରେ ତାକୁ ଭଲ ଭାବରେ ଘାଣ୍ଟି ସାରିକି ଫାଷ୍ଟ ଘାଣ୍ଟିବା, ତାପରେ ପାଣି ଦେବା। ପାଣି ଦେଲା ପରେ ତାକୁ ଫାଷ୍ଟ ତାପରେ ପ୍ରେସର୍ କୁକର୍ ଦେଇଦେବା। ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା, 15-20 ମିନିଟ୍ ତାକୁ ବସାଇବା, ସିମ୍ରେ ବସାଇବେ। ବସିଲା ପରେ ଦୁଇଟା କି ତିନିଟା ସିଟି ଆସିଲା ପରେ ତାକୁ ଖୋଲିଦେବେ। ଦେଖନ୍ତୁ ଏବେ ତ ପରିବା ଡାଲି ଭଲ ଭାବରେ ପୁରା ସିଝିଗଲାଣି, ତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ଆମେ ତାକୁ ଛୁଙ୍କ କରିବା, ସୋରିଷ ତେଲ ହେବ, ସୋରିଷରେ ଛୁଙ୍କ କରିବା, ତାପରେ ଆହୁରି ଜମିଯାଏ, ତେଣୁ ସୋରିଷ ତେଲ ଫ୍ଲେଭର୍ଟା ବହୁତ ଭଲ ଲାଗେ। ଫୁଟଣ ଆଡ଼ କରିବା 5 ଫୁଟଣ, ଆଉ କିଛି ଲଙ୍କା ଆଡ଼ କରିବା, ପିଆଜ ଅଦା ରସୁଣ ପିଆଜ ସବୁ ତ ପକାଇ କଷା ହେଇଯାଇଥିଲା। 5 ଫୁଟଣ ଆମେ ଲଙ୍କା ପକାଇନି କାରଣ ଗୁନୁ ଖାଇବ ବୋଲି, ତ ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଡ଼ ବି କରିପାରିବେ। ତାପରେ ତାକୁ ଟିକେ ଫୁଟିଗଲା ପରେ ବାହାର କରିସାରିଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼ କରିଥିଲୁ, କାରଣ ଗୁନୁ ତ ଶୁଖିଲା ଲଙ୍କା ପକାଇଲେ ଯେମିତି ହେଲେ ଟିକେ ରାଗ ଲାଗିବ, ତ ସେ ଖାଇପାରିବନି, ସେଥିପାଇଁ ଆମେ ଲଙ୍କା ଆଡ଼ କଲୁନି। ଆମେ ଧନିଆ ପତ୍ର କିଛି ଆଉ ଜିରା ଲଙ୍କା ଗୁଣ୍ଡ, ଦେଖନ୍ତୁ ସୁନ୍ଦର ଦେଖାହଉଛି ଏବେ ସାଙ୍ଗେ ସାଙ୍ଗେ କଟା ହେଇକି ଆସିଛି, ଆଡ଼ କରିଦେବା, ତାକୁ ତାପରେ ଛାଡ଼ିଦେବା। ଏବେ ପୁରା ମଟନ ରେଡ଼ି, ଦେଖନ୍ତୁ କଲର୍ କେତେ ୟମି ୟମି ଦେଖାହେଉଛି। ତ ଏବେ ଆମେ ସେଥିରେ କିଛି ଗରମ ମସଲା ଆଡ଼ କରିବା ଆଉ ଧନିଆ ପତ୍ର ଆଡ଼ କରିସାରିଲା ପରେ ତାକୁ ଘାଣ୍ଟି ଦେବା। ପାଟିରେ ତ ଏବେଠୁ ନାଳ ବାହାରିଗଲାଣି, ଜଲ୍ଦି ଜଲ୍ଦି ଖାଇବା।
टेस्ट की देखा जाऊँ ची मटन रेडी गला बर्तमान अभी हमें खाया स्टार्ट करिवु मामा बस खाऊ कहीं मामा को शीघ्र भोक हुए बाकी ये मटन टा हो टिके लेट हो गला फिर भी मटन टा पूरा जबरदस्त मटन है चल मटन टा खोलिक देखियो केमती है ओह आज तो मजा आस मजा आसीगला झी चलो तो एबे किया स्टार्ट हाई कर मैडम हाई कर देलो नहीं मैडम हाई कर देलो हाई कर देलो मटन बड़ा है गेला एदी सिंगडी मैडम खाउछनी मामा खाउछनी भावज एटू पळे आसी एबे भावज खाइबे साधा तंकर सेटी बाडी रखछनी चलो तो आज खाइ देवा खाइ सला पर इवनिंग रे कथा वार्ता हवा